ଶ୍ୱେତା ଗୋଟିଏ ସ୍କୁଲର ଶିକ୍ଷୟିତ୍ରୀ। ପ୍ରତିଦିନ ସେ କ୍ଲାସରୁମ୍ ଭିତରେ ପଶି ପିଲାମାନଙ୍କୁ କହନ୍ତି, "ପିଲାମାନେ, I love you all." କିନ୍ତୁ ବାସ୍ତବରେ ସେ ସମସ୍ତଙ୍କୁ ପ୍ରେମ କରୁନଥିଲେ। ତାଙ୍କ କ୍ଲାସର କୋଣରେ ରାଜୁ ବସେ। ରାଜୁ ଶାରୀରିକ ଭାବେ କ୍ଲାସରେ ବସିଥାଏ ସତ, କିନ୍ତୁ ମନଟା ତାର ଆଉ କୁଆଡ଼େ ଥାଏ। ଯାହା ବି ତାକୁ ପଚାରିଲେ କିଛି ସେ କହିପାରେନି। ସବୁବେଳେ ଅନ୍ୟମନସ୍କ ଥାଏ। ତେଣୁ ଶ୍ୱେତା ତାକୁ ଜମା ଭଲ ପାଏନି। ସବୁବେଳେ ସେ କିଛି ନା କିଛି ପ୍ରଶ୍ନ ପଚାରି ତାକୁ ଗାଳି ଦିଏ ଆଉ ଅପମାନିତ କରେ। ପରୀକ୍ଷା ସମୟ ଆସିଲା। ପରୀକ୍ଷା ପରେ ପ୍ରତ୍ୟେକ ପିଲାର ପ୍ରୋଗ୍ରେସ ରିପୋର୍ଟ ବି ତିଆରି ହେବ। ଯେତେବେଳେ ରାଜୁର ପ୍ରୋଗ୍ରେସ ରିପୋର୍ଟ ଲେଖିବା ଶ୍ୱେତା ଆରମ୍ଭ କଲେ, କେବଳ ସେ ନେଗେଟିଭ କଥା ଉଲ୍ଲେଖ କଲେ, କାରଣ ସେ ରାଜୁକୁ କେବେ ହେଲେ ମଧ୍ୟ ଭଲ ପାଉନଥିଲେ। ପ୍ରୋଗ୍ରେସ ରିପୋର୍ଟ ପିତାମାତାଙ୍କ ନିକଟକୁ ଯିବା ପୂର୍ବରୁ ପ୍ରଥମେ ପ୍ରଧାନ ଶିକ୍ଷକ ଦେଖିବେ। ପ୍ରଧାନ ଶିକ୍ଷକ ରାଜୁର ପ୍ରୋଗ୍ରେସ ରିପୋର୍ଟ ଯେତେବେଳେ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଲେ। କେବଳ ନେଗେଟିଭ କମେଣ୍ଟସ୍। ଶ୍ୱେତାକୁ ଡାକି ପଚାରିଲେ, "କାହିଁକି ଏମିତି ନେଗେଟିଭ କଥା ଲେଖିଛ? କ'ଣ ପାଇଁ?" ସେ କହିଲେ, "ଆଉ କ'ଣ ଲେଖିଥାନ୍ତି? ରାଜୁ ଜମା ଭଲ ପିଲା ନୁହେଁ।" ତାପରେ ପ୍ରଧାନ ଶିକ୍ଷକ ଶ୍ୱେତା ହାତକୁ ରାଜୁର ପୂର୍ବ ବର୍ଷର ସବୁ ପ୍ରୋଗ୍ରେସ ରିପୋର୍ଟ ବଢ଼େଇଦେଲେ। ଆଉ ସେ ପ୍ରୋଗ୍ରେସ ରିପୋର୍ଟରେ ରାଜୁ ବହୁତ ଭଲ କରିଥିଲା ଆଉ ଟିପ୍ପଣୀରେ ମଧ୍ୟ ସୁନ୍ଦର ପଜିଟିଭ କମେଣ୍ଟ ସବୁ ଲେଖାଥିଲା। ପ୍ରଧାନ ଶିକ୍ଷକ ଶ୍ୱେତାକୁ କହିଲେ, "ତମେ ଜାଣ, ରାଜୁର ମା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ସେ ମରିଗଲେ। ଆଉ ମାଙ୍କ ମୃତ୍ୟୁ ପରେ ରାଜୁ ଗଭୀର ଭାବରେ ଆଘାତ ପାଇଛି ଆଉ ସେଇଥିପାଇଁ ସେ ପଢ଼ାରେ ଧ୍ୟାନ ଦେଇପାରୁନି।" ଏସବୁ ଶୁଣିଲା ପରେ ଶ୍ୱେତା ନିଜର ଭୁଲ ପାଇଁ ଦୁଃଖ ପ୍ରକାଶ କଲେ। ପରବର୍ତ୍ତୀ ଦିନ ସେ ପୂର୍ବପରି କ୍ଲାସକୁ ଆସି କହିଲେ, "ପିଲାମାନେ, I love you all." କିନ୍ତୁ ଏଥର ରାଜୁ ପ୍ରତି ତାଙ୍କର ଯେତିକି ପ୍ରେମ ଥିଲା, ସେତିକି ଅନ୍ୟମାନଙ୍କ ପ୍ରତି ମଧ୍ୟ ଥିଲା। ଶ୍ୱେତା ରାଜୁକୁ ପାଖକୁ ଡାକିଲେ ଆଉ ପ୍ରେମରେ ବୁଝେଇବାକୁ ଆରମ୍ଭ କଲେ। ତାପରେ ରାଜୁ ମନ ଦେଇ ପଢ଼ିଲା। ପରେ ପରେ ସେ ଉଚ୍ଚ କ୍ଲାସକୁ ଗଲା, କିନ୍ତୁ ସେ ତାର ଶ୍ୱେତା ମିସ୍କୁ ଭୁଲି ପାରିନଥିଲା। ଏମିତି ଦିନ ଗଡ଼ି ଚାଲିଲା। ରାଜୁ ତାର ପାଠପଢ଼ା ପରେ ଭଲ ଚାକିରି ମଧ୍ୟ କଲା। ତା ବାହାଘର ସମୟ ଆସିଲା ଆଉ ତା ବାହାଘର ଦିନ ସେ ଅପେକ୍ଷା କରିଛି ଶ୍ୱେତା ମିସ୍କୁ ଦେଖା କରି ବାହାବେଦୀ ଉପରକୁ ଯିବ। ଯେତେବେଳେ ଶ୍ୱେତା ଆସି ପହଞ୍ଚିଲେ, ସେ ତାଙ୍କୁ ପ୍ରଣାମ କଲା ଓ ସେ ସ୍ଥାନରେ ଥିବା ଅନ୍ୟ ସମସ୍ତଙ୍କୁ କହିଲା, "ଆପଣମାନେ ମୋ ମାଆକୁ ଖୋଜୁଥିଲେ ନା? ଇଏ ହେଉଛନ୍ତି ମୋ ମା।" ଆଉ ତାପରେ ସେ ବିବାହ କଲା। ପ୍ରିୟ ବନ୍ଧୁ, ଆମେ କ'ଣ ବିଚାର କରିବା ପୂର୍ବରୁ ଜଣେ ବ୍ୟକ୍ତିର ପରିସ୍ଥିତି କେବେ ବୁଝିବାକୁ ଚେଷ୍ଟା କରିଛୁ? ଆମ ବାସ୍ତବ ପ୍ରେମ ଜଣେ ବ୍ୟକ୍ତିର ଜୀବନକୁ ବଦଳେଇ ଦେଇପାରିବ। ତେଣୁ ପ୍ରେମିକ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ କଥା କହନ୍ତି, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ।